ଗାଁରେ ପ୍ରଚୁର ଜଙ୍ଗଲ ସମ୍ପଦ, ଗୋ ସମ୍ପଦ, ପୁଣି ବିସ୍ତୀର୍ଣ୍ଣ ଚାଷ ଜମି। କାଉଡ଼ିରେ ଶିକାରେ ବୋଇ କରି ନେଲୁନି, ଡାଲାରେ ଏଟା ଗୁଲିରେ ବୋଇ କରି ନେଲୁନି। ଅଟୋ ନାହିଁ, ଗାଡ଼ି ନାହିଁ, କିଛି ନାହିଁ, କାଉଡ଼ିରେ ଖାନ୍ଦରେ ବୋଇଲୁନି ଆର ନେଲୁନି। ଏଠି ବିକାଶ ଦହିରେ ସରକାର ଚାଲିଛନ୍ତି। ବର୍ଷା କାଳେ ଖରା ଟାଇମ୍ରେ ଟିକେ ଯାଉଛନ୍ତି ଛୁଆ, ବର୍ଷା ଟାଇମ୍ରେ ବୁଲି ଯାଉଛନ୍ତି, ଘରେ କ'ଣ କରିବେ। ହେଲେ କେମିତି ଅଛି ମୋ ଗାଁର ଚିତ୍ର? ଭୋଟ ଦିଅ ବୋଲି ନମସ୍କାର କରେ, ଘର ଘର ପିଛା ପିଛା ବୁଲିବେ, ଭୋଟ ଜିତିଲା ପରେ ଆଉ ପଚାରିବେ ନାହିଁ, ଆମେ ଦବୁ ତାହା ପାଇଁ ଦବଡ଼ିଲେ ବି ଆମେ କହିଲେ ବି ଶୁଣୁନା। ନିଶ୍ଚୟ ଦେଖିବେ ଜନ ଅଡିଟ୍। ଏଥର ଜନ ଅଡିଟ୍ରେ କୋରାପୁଟର ମସିପୁଟ ଅଞ୍ଚଳ ଦେଖନ୍ତୁ। ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 କେବଳ ଅର୍ଗସ୍ ନ୍ୟୁଜ୍ରେ।